ସ୍ତ୍ରୀ ହଉଛନ୍ତି ଲକ୍ଷ୍ମୀ ଆଉ ପାର୍ବତୀ ହଉଛନ୍ତି ଯଦି ଆମେ ଯଦି ଆମେ ଇନକାର୍ନେସନ କଥା କହିବା ସମସ୍ତେ ଲକ୍ଷ୍ମୀ ହଉଛି ଶାନ୍ତି ପୁରା ଶାନ୍ତି ଲକ୍ଷ୍ମୀ ସରସ୍ୱତୀ ହଉଛି ଶାନ୍ତି ପାର୍ବତୀ ଉଗ୍ର ପାର୍ବତୀ ଉଗ୍ର ସରସ୍ୱତୀ ଯେ ଭଦରଗଡ ଗୋଟେ ନା ଦେବୀ ହଉଛନ୍ତି ଏକ ହେଲା ମା ଗୋଟେ ବାପା ଗୋଟେ ନା ମା ଆମେ ହଉଛେ ଖାଲି ଶୁଣ ଶୁଣ ଆମେ ଖାଲି ବିଭିନ୍ନ ଆମେ ମାନେ କଣ ହେଇଯାଉଛୁ ଆମେ ଏକ୍ଚୁଆଲି ପଲିଟିକ୍ସ ହେଇଯାଉଛୁ କଣ ହେଇଯାଉଛୁ କିନ୍ତୁ ଯଦି ମନୋଠାକୁ ବିଲିଭ କରିବା ଈଶ୍ୱର ଏକ ଈଶ୍ୱର ମୋର କୌଣସି ମେଲ୍ ଫିମେଲ୍ ନାହିଁ ଈଶ୍ୱର ମୋର କଣ ମେଲ୍ ଫିମେଲ୍ ଅଛି ଆମେ ମାନେ ହିଁ ମେଲ୍ ଫିମେଲ୍ କରିବା ବୁଝୁଛ ନା ହସିବାର କଣ ଈଶ୍ୱର ମୋର କଣ ମେଲ୍ ଫିମେଲ୍ ଅଛି ଆମେ ମାନେ କରିଛେ ଇନକାର୍ନେସନ ଆମେ କରିଛୁ ଆରେ ସବୁ ଏକ ଆରେ ମା କହିଲେ ମୋତେ ଲକ୍ଷ୍ମୀ ଯିଏ ପାର୍ବତୀ ଯିଏ ସରସ୍ୱତୀ ସିଏ କାଳୀ ଯିଏ ଦୁର୍ଗା ସିଏ ତମ ମାନଙ୍କର ସତର୍କ ନାହିଁ ସିଏ ଚଣ୍ଡୀ ଝିଅ ରହୁଛନ୍ତି କାରଣ କାଳୀ ରହିଲେ କାଳୀ ଦୁର୍ଗା ରହିଲେ ଚଣ୍ଡୀ ଝିଅ ବୁଝୁଛନ୍ତି ସିଏ ଶାନ୍ତ ଝିଅ ରହିଲେ ଲକ୍ଷ୍ମୀ ରହିଲେ ସିଏ ଭଲ ପାଠ ପଢିଲେ ସେ ସରସ୍ୱତୀ ସରସ୍ୱତୀ ପାଠ ଦେଲେ ତମ ଭିତରେ ସବୁ ଅବତାର ଅଛି କିଏ କୋଉ ଅବତାରଟା ନେଇପାରୁ ସେଇଟା ହଉଛି ବଡ କଥା ବୁଝୁଛନ୍ତି ତେଣୁ ଅବତାର କହିଲେ ଆମ ଭିତରେ ବି ସବୁ ଅବତାର ଅଛି ଆମ ଭିତରେ ମହେଶ ଅଛି ଆମ ଭିତରେ ବିଷ୍ଣୁ ଅଛି ଆମ ଭିତରେ ବ୍ରହ୍ମା ବୁଝୁଛନ୍ତି ଆମେ କିଏ କୋଉ ଅବତାରଟାକୁ ସୃଷ୍ଟି ବୁଝୁଛନ୍ତି ଏଇଠି ଆମ ସାଇଡ୍ ରେ ଦେଖ ଇନଫର୍ମେସନ ଆସୁଛି ଆମେ ଈଶ୍ୱରଙ୍କୁ ଈଶ୍ୱର ବଢିଛି ଆମେ ବଢିଛୁ ସାର୍ ମହାଦେବ କିଏ କହିଲେ ମୋ ନନ୍ଦ ଧାରି ସପ୍ତ ଧାରି ମହାଦେବ କିଏ ବଂଶ ଦେଖି ଦୁର୍ଗା କିଏ କୃଷ୍ଣ କହିବେ ଉତ୍ତର ଧରିବ ତାଙ୍କ ସ୍ୱତ ମନ୍ତ୍ର ଏସବୁ ବଢେଇ ଚାଲେ ବ୍ରାହ୍ମଣ ମନ୍ତ୍ର ବଢେଇ ନାହିଁ ସମାଜରେ ଭୟ ଆସେ କଣ ଆସେ ଭୟ ଭୟ ନ ଆସେ ଆମେ କାହାକୁ ମାନିବା କାହାକୁ ମାନିବା ଭୟ ଆସିଲେ ଆମେ ଈଶ୍ୱର କାହିଁ ଡାକୁଛୁ ସୁବିଧା ବେଳେ ଈଶ୍ୱର ଡାକୁଛ ଖୁସି ଥିଲେ କି ଯାଉଛ ନ ଯାଉଛ ଯେତେବେଳେ ଦୁଃଖରେ ପଡୁଛ ସାଙ୍ଗେ ସାଙ୍ଗେ
Thank you.